ମୁଁ ସମନ୍ୱିତା ଷଡ଼ଙ୍ଗୀ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି। ଆଜ୍ଞା ଆମର ଅସୁବିଧା ଦେଖନ୍ତୁ, ଡିସେମ୍ବର ମାସରେ ଆମେ ରାଜରାସ୍ତାରେ ବସିଛୁ, ଥଣ୍ଡା ଶୀତ କାକରକୁ ଖାତିର ନ କରି ମାନେ ନିଶ୍ଚିତ ଭାବରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଦୀର୍ଘ 10 ବର୍ଷ ହେଲା ଆଦର୍ଶ ବିଦ୍ୟାଳୟ ଖୋଲିଲା, ଆମର ବହୁତ ଆଶା ଥିଲା ଯେ ନିଶ୍ଚିତ ଭାବରେ ଏଇ ସରକାର ଉପରେ ବିଶ୍ୱାସ ଥିଲା ଯେ ସେ ଶୁଣିବେ ଆମ କଥା। ବହୁତ ବାର ଆମେ ଅନୁରୋଧ କରିବା ସତ୍ତ୍ୱେ ଯେତେବେଳେ ଆମର ଦାବି ଗୁଡିକ ପୂରଣ ନ ହେଲା ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଗୋଟେ କଥା ଏଠାରେ ମୁଁ କହି ରଖିବା ପାଇଁ ଚାହିଁବି, ଆମେ ଦରମା ବଢେଇବା ପାଇଁ ଆସିନୁ, ଆମେ ପଦୋନ୍ନତି ପାଇଁ ଆସିନୁ, ଆମେ ଭିତ୍ତିଭୂମି ଯୋଉଟା ଗୋଟେ ଶିକ୍ଷକର ଆବଶ୍ୟକତା, ଗୋଟେ ଚାକିରି କଲା ବେଳେ ଯାହା ମିନିମମ ଆମେ ଭାବିଥାଉ ସେତିକି ମଧ୍ୟ ଆମେ ପାଉନାହୁଁ, ତାପରେ ଆସିଛୁ ରାଜରାସ୍ତାକୁ। ଅନେକ ଅନୁରୋଧ ସତ୍ତ୍ୱେ 10 ବର୍ଷ ପରେ ଏଭଳି ଭାବରେ ବିଶାଳ ସମାବେଶ ଆପଣ ଦେଖୁଥିବେ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ମାନଙ୍କର। ଆମର ଆଦୌ କୌଣସି ଉଦ୍ଦେଶ୍ୟ ନାହିଁ ପିଲାମାନଙ୍କର କ୍ଷତି କରିବା, ପଢାରେ କ୍ଷତି କରିବା। ବାଧ୍ୟ ହେଇକି ଆମେ ଓହ୍ଲେଇଛୁ, କାରଣ ଆଜି ଆମର 24 ଜଣ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଯାଇଛି ଯୁବ ଶିକ୍ଷକ ଶିକ୍ଷୟିତ୍ରୀଙ୍କର, କିନ୍ତୁ ସରକାରଙ୍କ ପକ୍ଷରୁ ଟଙ୍କାଟିଏ ମଧ୍ୟ ସାହାଯ୍ୟ ଆମକୁ ମିଳୁନାହିଁ। ଆପଣ ଆଉ ଗୋଟେ କଥା ଏଠାରେ ଦେଖନ୍ତୁ, ଆମକୁ କୁହାଯାଉଛି ଆମେ S&M ଅଣ୍ଡରରେ ସରକାରୀ ଅନୁଷ୍ଠାନର ସବୁ ପ୍ରକାର ଲାଗୁ ହଉଛି ଏଠାରେ ନିୟମ, କିନ୍ତୁ ଶିକ୍ଷକ ମାନେ ବେସରକାରୀ କିପରି ଭାବରେ ହେବେ? ଶିକ୍ଷକ ମାନେ ବେସରକାରୀ କି? ମୋର ପ୍ରଶ୍ନ ରହୁଛି। ଆଉ ଯଦି ବେସରକାରୀ ତାହେଲେ ଆମକୁ ସେଥିପାଇଁ ଆମେ ଦାବି କରୁଛୁ ସରକାରୀ ମାନ୍ୟତା ଆମକୁ ଦିଆଯାଉ। କେବଳ କହିଦେଲେ ହେବ ନାହିଁ, ଆମକୁ ପ୍ରତିଶ୍ରୁତି ଆବଶ୍ୟକ ନିହାତି ଭାବରେ। କାରଣ ଦେଖନ୍ତୁ ଆମର NMMS ରେ ଏ ବର୍ଷ ପିଲାମାନଙ୍କୁ କାଟି ଦିଆଗଲା। ଗରିବ ମେଧାବୀ ପିଲା କାହିଁକି ବଞ୍ଚିତ ହେବେ? ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସରକାରୀ ବିଦ୍ୟାଳୟ କହି ଦିଆଯାଉଛି ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନଙ୍କୁ 15% ରିଜର୍ଭେସନ ନିଟ୍ ଏବଂ ଜେଇରେ, ଆଦର୍ଶ ବିଦ୍ୟାଳୟର ପିଲା ସେଥିରୁ ବଞ୍ଚିତ ହେବେ କାହିଁକି? ମୋର ପ୍ରଶ୍ନର ଉତ୍ତର ଆପଣ ମିଡିଆ ଥ୍ରୋରେ ଲୋକମାନଙ୍କ ପବ୍ଲିକ ଜାଣିବା ଦରକାର, ଓଡ଼ିଶାର ଜନସାଧାରଣ ଜାଣିବା ଦରକାର ଯେ ଓଡ଼ିଶାର ଶିକ୍ଷକ ଓଡ଼ିଶାର ଛାତ୍ରଛାତ୍ରୀ ମଧ୍ୟ ବଞ୍ଚିତ ହଉଛନ୍ତି ଏଥିରୁ। ଆମେ କେବଳ ଆମର ଦାବି ପାଇଁ ଓହ୍ଲେଇ ନେଉ, ଆମେ ପିଲାମାନଙ୍କ ଦାବିକୁ ମଧ୍ୟ ନେଇକି ଆସିଛୁ। କାରଣ ପିଲା ସମସ୍ତଙ୍କର, ପିଲା ଓଡ଼ିଶାର। ଆମେ ଆଶା କରୁଛୁ ସରକାର ଜଣେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷକ, ସେ ଆମର ଦୁଃଖ କଣ ଛାତ୍ରଛାତ୍ରୀଙ୍କ ଦୁଃଖ ମଧ୍ୟ ବୁଝିବେ। ଆଉ ସମସ୍ତଙ୍କର ଧାରଣା ଯେ ଆଦର୍ଶ ବିଦ୍ୟାଳୟରେ ପିଲାମାନେ ଏଣ୍ଟ୍ରାନ୍ସ ଦେଇକି ଆସୁଛନ୍ତି, ତେଣୁ ବହୁତ ଭଲ ଘରର ଷ୍ଟାଣ୍ଡାର୍ଡ ପିଲା ନୁହନ୍ତି ଆଜ୍ଞା, ବହୁତ ଗରିବ ପିଲା ଅଛନ୍ତି କିନ୍ତୁ ମେଧାବୀ ପିଲା, ତ ସେମାନେ ତାଙ୍କ ନ୍ୟାଯ୍ୟ ଦାବିରୁ କାହିଁକି ବଞ୍ଚିତ ହେବେ? ଆଦର୍ଶ ବିଦ୍ୟାଳୟକୁ ମଧ୍ୟ ସରକାରୀ ମାନ୍ୟତା ମିଳୁ, PMC ର ମାନ୍ୟତା ମିଳୁ, କେବଳ ଆମକୁ ନୁହେଁ ଛାତ୍ରଛାତ୍ରୀ ମଧ୍ୟ ସେଇ ସୁବିଧାରେ ଲାଭବାନ ହୁଅନ୍ତୁ ଏବଂ କେଡର ରୁଲ ଲାଗୁ ହଉ, ସରକାରୀ ମାନ୍ୟତା ମିଳୁ। ଆମର କ୍ଲାର୍କ ମାନେ ହଷ୍ଟେଲ ଅଛି, ଏବେ ବଏଜ ହଷ୍ଟେଲ ଖୋଲିବାକୁ ଯାଉଛି, ହଷ୍ଟେଲ ଏବଂ ସ୍କୁଲ ପାଇଁ ଗୋଟିଏ କ୍ଲାର୍କ ଅଛନ୍ତି କିନ୍ତୁ ସେମାନେ ଆଜି ଯାଏଁ ରେଗୁଲାର ହୋଇନାହାନ୍ତି। ବିଭିନ୍ନ ଗୁଡେ ଦାବି ରହିଛି, ଆମର ମ୍ୟୁଜିକ ଟିଚର, PT ଟିଚର ଏମାନଙ୍କର ଗ୍ରେଡ ପାଇଁ ମଧ୍ୟ ଦାବି ରହିଛି। 13 ଦଫା ଦାବିରେ ଆଜି ଆମେ ଅସହାୟ ହୋଇ ରାସ୍ତା ଉପରକୁ ଓହ୍ଲେଇବାକୁ ବାଧ୍ୟ ହେଇଛୁ, ଯେହେତୁ ସରକାର ଅନେକ ଲିଖିତ ଅନୁରୋଧ ସତ୍ତ୍ୱେ ଆମର କଥା କେହି ହେଲେ ଶୁଣୁନାହାନ୍ତି। ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ, ଭରସା ରଖିଛୁ ଯେ ଏଇ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆମର କଥା ଶୁଣିବେ ଏବଂ ଆମର ଦାବି ଗୁଡିକୁ ଗ୍ରହଣ କରିବେ। ବୁଝିବେ ବୋଲି ଆମେ ଆଶା କରୁଛୁ, ବୁଝିବେ ବୋଲି ଆଶା କରୁଛୁ। ଏଥିରେ ମୁଁ ବାରମ୍ବାର କହିବା ପାଇଁ ଚାହୁଁଛି, ଆମର ଦାବି କୌଣସି ଆମର ପର୍ସନାଲ ଲାଭ ପାଇଁ ଆମେ ଆସିନୁ ରାଜରାସ୍ତାକୁ, ଆମେ ସମଗ୍ର ଆଦର୍ଶ ବିଦ୍ୟାଳୟର ବିକାଶ ପାଇଁ ଏଠାରେ ଆସିଛୁ। ଆଦର୍ଶ ବିଦ୍ୟାଳୟରେ କେତେ ମାତ୍ରାରେ ପିଲା ନିଟ୍ ଏବଂ ଜେଇ କ୍ୱାଲିଫାଏ କରୁଛନ୍ତି ଦେଖନ୍ତୁ, ଅତି ଗରିବ ସ୍ତରର ପିଲା ଆସୁଛନ୍ତି। ଯଦି ତାଙ୍କୁ ରିଜର୍ଭେସନ ମିଳନ୍ତା ତାହେଲେ ଆହୁରି ସୁନ୍ଦର ଭାବରେ ପୁରା ଭାରତ ବର୍ଷରେ ଆଦର୍ଶ ବିଦ୍ୟାଳୟର ନାଁ ହୁଅନ୍ତା, ସୁନାମ ହୁଅନ୍ତା ଏବଂ ତା ସହ ଓଡ଼ିଶାର ମଧ୍ୟ ଶିକ୍ଷା କ୍ଷେତ୍ରରେ ସୁନାମ ହୁଅନ୍ତା। ଏତିକି ସରକାର ବୁଝିବେ ବୋଲି ଆମେ ଆଶା କରୁଛୁ। କାହିଁକି ସେଥିପାଇଁ ତ ଆମେ ରାସ୍ତାରେ ଓହ୍ଲେଇଛୁ, ଯଦି ଅବହେଳା କରୁନଥାନ୍ତେ ଆମେ ତ ସ୍କୁଲରେ ଥାନ୍ତୁ ଆଜି ନା। ଅବହେଳା ହଉଛି ବୋଲି ତ ଆମେ ରାସ୍ତାରେ ଓହ୍ଲେଇଛୁ। ସମସ୍ତେ ଆମକୁ କହୁଛନ୍ତି ଯେ ଅନୁଷ୍ଠାନ ହେଉଛି ସରକାରୀ କିନ୍ତୁ ଆପଣ ମାନେ ସରକାରୀ ନୁହନ୍ତି, ଏହା ସମ୍ଭବ କି? ସେଇଟା ହଉଛି ଆମର ପ୍ରଶ୍ନ। ଆମେ କିଭଳି ବେସରକାରୀ ହେବୁ ସରକାରୀ ଅନୁଷ୍ଠାନରେ କାର୍ଯ୍ୟ କରି? ଆମକୁ ସରକାରୀ ମାନ୍ୟତା ମିଳୁ, ଆମକୁ ଗଭର୍ଣ୍ଣମେଣ୍ଟ ଷ୍ଟେଟସ ମିଳୁ, ଆଦର୍ଶ ବିଦ୍ୟାଳୟକୁ ସରକାରୀ ମାନ୍ୟତା ଦିଆଯାଉ, କେଡର ରୁଲ ଲାଗୁ କରାଯାଉ, ଏହା ଆମର ଦୁଇଟି ମୁଖ୍ୟ ଦାବି। ତା ସହ ଅନ୍ୟାନ୍ୟ ଦାବି ମଧ୍ୟ ରହିଛି।